ଶୁଣୁଛି ରାତି ଯାକ ତା'ର ବାନ୍ତି ଚାଲିଛି, ବାନ୍ତି ଆଉ ସବୁ ବେଡ଼ସିଟ୍ ଫେଡ଼ସିଟ୍ ପକେଇଥିଲି, ମୁଁ ସଫା କରୁଛି, ଏତେ ଜୋର ବର୍ଷା ପବନ ମାନେ ଓଦା ହେଇଗଲି, ବର୍ଷା କରି ସଫା କରିକି ଶୁଖେଇକି ବାଥରୁମ୍ରୁ ଘରକୁ ଆସିବା ତ ପବନ ଏତେ ଜୋରରେ ବର୍ଷା ପବନ ଆଉ ଏତେ ଜୋରରେ ଥଣ୍ଡା ହଉ ରାତି ଉଠିଗଲୁ ସହିତ ବାପା ବି ଗଲେ ଟିକେ ବୁଲିବାକୁ ଗଲେ ଚାଲିଛି କୁକୁର ନିବୁଲାଇଜିଂ ଆଉ କାଲି କାଶ ଟିକେ ଟିକେ ହେଉଥିଲା କିନ୍ତୁ ଆଜି ସକାଳକୁ ଏତେ ବହୁତ ବହୁତ ଜୋରସେ କାଶ ହେଉଛି ଯେ ମାନେ ପ୍ରତି ସେକେଣ୍ଡକୁ କାଶୁଛି, ପ୍ରତି ସେକେଣ୍ଡରେ କାଶ ହେଉଛି, ମାନେ କାଲି ରାତି ଯାକ ଏତେ ବାନ୍ତି ମାନେ ତାରି ପାଞ୍ଚ ମାନେ ଅଧଘଣ୍ଟା ଛାଡ଼ି ଅଧଘଣ୍ଟା ସବୁବେଳେ କେ ଜିଦି କର ମାଗଦେବି ଚାଟୁଛୁ କ'ଣ ବେ ତୋ ନାକରେ ପାଣି ପଶି ହେଇଗଲା ରହ ସବୁ ଯାକ ଅପରିଷ୍କାର କାମ ମୁଁ ଉପରୁ କର ମୁଁ ଉପରୁ କର ମୁଁ ଉପରୁ କର ତୁ ଚିପ୍ ନା ଦେବ ଏଥିରେ ଏଇ ମେଡ଼ିସିନଟା କୁଆଡ଼େ ଗଲା ଏଇଟା କିବୋଲି ପାଟିରେ ବସିବୁ ଆଉ ସେପଟେ ରଶ୍ମି ଆଉ ଦୀପୁ ବାହାରିଲେଣି ଯିବା ପାଇଁ ହଁ ସେ ଗାଡ଼ି ବାହାର କରିଛୁ ଯିବୁ ହେଲା ଆମ ଲିବୋଲି ସଦ୍ୟ ଏ ଭିନ୍ନ ଭିନ୍ନ ଏଠୁ ପଶିଯିବ ଆଉ ଯାର ରାତି ଯାକ ପୁରା ଏକଦମ ଏତେ ବାନ୍ତି ଯେ ମାନେ ରାତି ଯାକ ମୁଁ ଶୋଇଲି ଏଇଠି କାଶ ହେଉଛି ନି ଆକୁ ନେଇଗଲେ ଟିକେ କମିଯିବ ତାପରେ ଆଉ ଥର ଦୁଇ ଥର ନେଇଗଲେ ଏଇ ଯେଉଁ କମିଯିବ ତିନି ଦିନ କମ୍ପଲସନ୍ ନେଇଗଲେ କାଶଟା କମିଯିବ ଖୋଲିଦେଲା ସବୁ ବୁକ୍ ଆସିଯାଇଛି ଯାଉଛି ତାକୁ ପେପର ଲଗେଇଦେବି ଆଉ କ୍ୱେଶ୍ଚିନ୍ ଚାଲି ଅଳ୍ପ ବୁକ୍ରେ ପେପର ଲଗେଇଲି ଆଉ ବୁକ୍ ଭାରି ହଇରାଣ କରୁଛି ସେପଟେ ଯାଉଛି ତାକୁ ନେଇଯିବି ଆଉ କ'ଣ ହେଲା ହଇରାଣ ସିଏ ବଇଛି ମୋବାଇଲ ଦେଖୁଛୁ ନି ସିଏ ତ ମୋବାଇଲ ଦେଖିଲେ କିଛି ନଥିବ ତାଠି ତାର ପ୍ୟାଣ୍ଟ ଖୋଲି ନେଇଗଲେ ବି ସେ କହିବୁନି ମତେ ଖୋଲି ନେଇଗଲେ ଖୋଲି ଦେଖୁନୁ ଏଇ ତୁ ଖାଇବୁ ଏବେ ତୁ ଏବେ ଖାଇବୁ ଇଏ ଆଲବମ୍ ନବୁ ନା କ'ଣ ବା ନାଇଁ ବା ମୁଁ ବାହାର ବୋଲି ଦେଖିଥିଲି ସାଇଜ କରୁନୁ ଏଟା ହଉଛି ଗୁଡ଼ିର ଆଲବମ୍ ବାହାଘର ଆଲବମ୍ ରହ ଆମେ ଟିକେ ଦେଖିବା ଫଟୋ ଦେଖିବା ଫଟୋ ଲାଇଟ ଝରକା ଲାଇଟ ପଡ଼ୁଛି ଇଆଡ଼େ କ'ଣ ରହ ରହ ଆସ୍ତେ ଆସ୍ତେ ଚିରିଯିବ ବାବୁ
ସେତେବେଳେ ମାହି ଆସିନଥିଲା ବିଷ୍ଟ ମାହି ଆସିନଥିଲା ଆମେ ରଶ୍ମିର ମୋର ଏଇଠି ନୂଆ ବୋଉ ହେଇଛି ଦୁଇ ଜଣ ଯାକ ଏଇଠି ତୁ ଏଇଟା ମୁଁ ପାଣି ତୋଳିବାକୁ ନେଇକି ଯାଇଛି ଏଇଠି ଏଇଠି ଏଇଟା କିଏ ଏଇଠି ଗୁପୁ ନଥିଲା ଏଠି ଗୁପୁ ନାହିଁ ଏଇଠି ରିଷି ଅଛି ଏଇଠି ରିଷି ଛୋଟ ଯାଇକି ସେ ସବୁବେଳେ ଜିନିଷ କଲେ କୁରକୁରେ ସବୁବେଳେ ପାଣି ତୋଳିବାକୁ ଯାଇଛି କଣ ଲଗେଇବୁ ଛାଡେ ଛାଡେ ତୁ ବାବୁ ଏମିତି ଚିରିଯିବ ପେପର ହରିକା କହୁଛି ଚିରିଯିବ ଏଇଟା ଟିକେ ଲାଇଟିଂ ହେଇଥିଲେ ଭଲ ହେଇଥାନ୍ତା ଅଳ୍ପ ଅଳ୍ପ ଦେଇଛନ୍ତି ନା ଏଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଇଏ ଖାଲି ବାହାଘରର ନା ମେହେନ୍ଦିର କିଛି ନାହିଁ ମେହେନ୍ଦିର ହଁ ଅଛି ବା କ'ଣ ଗୋଟେ ଫୋପାଡ଼ିଲା ସେ ବାହାଘର ରହରେ ଆମେ ଉଦୟକୁ କେଜେ ମିଠା ଖୁଆଇଲୁ ଦୀପୁ ଦାଦା କୋଉଠି ଦୀପୁ ଦାଦା ଗୁଗୁଲୁ ଉଦୟ ଏଇଠି ବଜେ ଦେଖାଉଛନ୍ତି ବୋଉ ବି ଏଠି ଭଲ ଦେଖାଯାଉଛନ୍ତି ନା ସମସ୍ତେ ଭଲ ଦେଖାଯାଉଛନ୍ତି ମୋ ବାହାଘର ତୋର ଭାଇର ଗୋଟେ ଫଟୋ ଅଛି ଇଏ ବି ଭଲ ଦେଖାଉଥିଲେ ଶୀତ ଦିନ ବାହାଘର ସାଲ ବୁବୁ କୁଆଡ଼େ ପଳେଇଲି ଏଇଠି ଏଇ ଫଟୋଟା କହୁଛୁ ନା ଏଇଠି ଏଇଠି ଗୋଟେ ଅଛି ମାରୁଛି ବିଧା ଏଇଥିରେ ଗୋଟିଏ ହାତରେ ଦେଉଥିଲା ନନାଟାକୁ ପାଟିଗଲେ ସରିଗଲା ପଛକୁ ତ ଦୁଇଟା ହାତ ଲାଗିଲାନି ତ କହିଲେନି ସରିଗଲା ଗୋଟେ ଆଲବମ୍ ମେହେନ୍ଦିର ନାହିଁ ଚାଲୁ ଖାଇବାକୁ ବୋଉ କ'ଣ ଚକଟାରେ ଆଳୁ କଲରୀ କଲରୀ ସେ ସେଦିନର ଯୋଉ ଗୋଳା ହେଇକି ଥୁଆ ହେଇନଥିଲା କନଫର୍ମ ଦେଇକି ସେମ୍ ଥୁଆ ହେଇଥିଲା ହେଲେ ସେ କଲର ହେଇଗଲା ହଉ ଷ୍ଟାର୍ଟ କର ବୋଉ ଖୁଡ଼ି ଫ୍ରିଜ୍ରେ ଥୁଆ ହେଇଛି ଟମାଟୋ ଖଟା ଆଣିବ ସ
ତଳୁ ରୋଷେଇ ସାରିକି ଆସିଲି, ରୋଷେଇ ସାରିକି ଆସିଲି ଆଉ ଯେଉଁ କେତେବେଳେ ସେତେବେଳେ ବୁକ୍ କରିବା କିଛି ଅଧା ପେପର୍ ମଡ଼େଇଥିଲେ, ଆଗକୁ ହଇରାଣ କଲା ହେଲେ ପେପର୍ ମଡ଼େଇ ପାରିଲେନି, ଆଉ ଏବେ ସବୁ ବୁକ୍ କରିବା କମ୍ପ୍ଲିଟ୍ କରିଦେଲି, ବୁକ୍ କରିବା ସବୁ ପେପର୍ ମଡ଼େଇଦେଲି, ବୁକ୍ରେ ସବୁ ପେପର୍ ଦେଇଦେଲି, ବୁକୁ କେଇଠି ପାଠ ବି ଦେଇଛି, ସେ ବସି ପାଠ କରୁଛି। କୁକୁର କିନ୍ତୁ କାଲିଠାରୁ ଦେହଟା ଖରାପ ହେଇଗଲା, ରାତି ଯାକ କାଲି ବାନ୍ତି, ତା'ପରେ ଆଜି ଖରାବେଳେ ବି ଖାଇକି ଶୋଇଥିଲା, ଉଠିଲା ବାନ୍ତି କଲା, ବାନ୍ତି ବାନ୍ତି ଖାଇବା ବାନ୍ତି ହେବାର ଗୋଟେ ମାନେ କଜ ବି ଅଛି, ସେ ବହୁତ ପ୍ରକାର ଜିନିଷ ଆଡ଼ୁ ସାଡ଼ୁ ଚକୋଲେଟ୍ ଆଉ କ'ଣ ଜେଲି ଆଇସ୍କ୍ରିମ୍ ବିସ୍କିଟ୍ ଏମିତିଆ ସବୁ ଖାଦ୍ୟ ବାହାର ଖାଦ୍ୟ ଖାଇ ଖାଇକି ମାନେ ତିନି ଦିନ ହେଲାଣି। ଏଥିରେ ଅଧିକା ପିଲା ଆଉ କେହି କାହାକୁ ନା, ସମସ୍ତେ ଯିଏ ଯାହା ଖାଇଲା ଇଏ ଜିଦି କଲା, ଲୋକ ଅଧିକା ହେଲେ ଇଏ ହେଲେ, ସେଇଠୁ ଖାଇଲା କାଲି ରାତିରୁ ତା'ର ବାନ୍ତିଟା ଷ୍ଟାର୍ଟ ହେଇଯାଇଛି, କିଛି ବି ଖାଇବାକୁ ଇଚ୍ଛା କରୁନି। ତା'ପରେ ତାକୁ ନେଇ ଆସିଲେ, ବାନ୍ତି ହଉ କଥା, ତା ଦେହ ଭଲ ହେଇଯାଉ, ଯାହା ଯାଉଛୁ ଇସ୍ର ସବୁ ପେପର୍ ଲଗେଇଦେଲି, ତାକୁ ସାଇଜ୍କୁ ଥୋଇଦେବି, ଥୋଇ ତା ପାଠପଢ଼ାଟା ଦେଖିବି। ରୋଷେଇ ଅଲରେଡ଼ି ବାବୁନ କ'ଣ କରୁଛୁ? ମୁଁ ତତେ କହିଲି 1 to 100 ଯାଏ ଲେଖିବା ଗୁଡ଼ି ନଖ କାଟୁଛୁ ରାତିରେ ମୋଠୁ ଆଉ ଡାଲମା କରିକି ଆସିଲି, ଆଉ ଏମାନଙ୍କ ପାଇଁ ରୁଟି ପକେଇକି ଆସିଛି, ଆଉ ଆଜି କହେ ପିଠା କ'ଣ ହେଉଛି, ମଣ୍ଡା ପିଠା ଅଳ୍ପ ହେଉଛି, ମୁଁ ସେମାନେ କରିଦେବେ, ଇଏ ବହୁତ ହଇରାଣ କରୁଛି ନା, ସେଥିପାଇଁ ପଳେଇ ନେଇ ଆସିଲି ଆଉ। ମଣ୍ଡା ଆଉ ଖା ନା ବା, ଚାଲ ଚାଲ ପାଠ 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 ପାଠ।